ଜୟ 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 ଶ୍ରୀ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 2 ଦିନ ହେଲା ଭିଡ଼ିଓ ଆଜ୍ଞା ଅପଲୋଡ଼ ହେଇନଥିଲା। ଆଜି ଅଗଷ୍ଟ 25 ତାରିଖ ସୋମବାର ସକାଳର ବର୍ଷା ଭିଜା ସକାଳରେ ଏକ ଭିଡ଼ିଓ କରିଲି। ଆପଣମାନଙ୍କ ସମ୍ମୁଖରେ କିଛି ମନ୍ତବ୍ୟ ରଖୁଛି। ଆଉ 2 ଦିନ ପରେ ଗଣପତି ବାବା ଙ୍କର ପୂଜା। ରାଜ୍ୟ ରାଜଧାନୀଠୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ପଲ୍ଲୀ ଯାକେ ସବୁଠି ଏଇନା ଗଣପତି ବାବାଙ୍କର ପୂଜା ପାଇଁ, ଆହ୍ୱାନ ପାଇଁ ସମସ୍ତେ ଏଇନେ ତତ୍ପର। ସମସ୍ତେ କେମିତି ଗଣେଶ ମହାପ୍ରଭୁଙ୍କୁ ପୂଜା କରିବେ ଆଉ ବିଘ୍ନ ବିନାଶକ ତାଙ୍କୁ କେମିତି, ତାଙ୍କର କେମିତି ଭଲରେ ପୂଜା ହେବ, ସେ ଇଏରେ ବର୍ତ୍ତମାନ ବଜାର ଘାଟ ସବୁଆଡ଼େ ଗହଳି ଆଜ୍ଞା ରହୁଛି। ମୂର୍ତ୍ତି ଦୋକାନ ହଉ କିମ୍ବା ପୂଜା ସାମଗ୍ରୀ ଦୋକାନ ହଉ କିମ୍ବା ପ୍ୟାଣ୍ଟ ସାର୍ଟ ଦୋକାନ ହଉ, ସବୁ ପ୍ରକାର ସବୁ ମାର୍କେଟରେ ପୁରା ସମ୍ପୂର୍ଣ୍ଣ ଜାମ୍ ରହୁଛି। ମୁଁ ଆଜିର ସକାଳରେ, ଆଜି ସକାଳେ ସକାଳୁ ଝିପଝିପ ଝିପଝିପ ବର୍ଷା ଆରମ୍ଭ ହେଇଯାଇଛି। ଯେମିତିକି ସତରେ ଲଘୁଚାପ ହେଇଛି, ସେଇଭଳିଆ ବର୍ଷା ଚାଲିଛି ବର୍ତ୍ତମାନ। ଝିପଝିପ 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 ଚଲେଇଛି। ତା ଭିତରେ ବି ଆମେ ଆମ କର୍ମ ଜଞ୍ଜାଳକୁ ନେଇକି ବାଟ ଅତିକ୍ରମ କରୁଛୁ। ବିଗତ ଆଉ କେଇ ଦିନ ପରେ ବର୍ଷା ଛାଡ଼ି ଶୀତ ଆସିବ। କିନ୍ତୁ ଏ ଯେଉଁ ବର୍ଷା ହେଉଛି ବର୍ତ୍ତମାନ, ଝିପଝିପ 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 ବର୍ଷା ଚଲେଇଛି, ଆପଣମାନେ ଦେଖୁଥିବେ ବର୍ତ୍ତମାନ, ଏଇଟା ବହୁତ ଖରାପ, କ୍ଷତିକାରକ। ଯଦି ବର୍ଷା ହେବ ଭାଇ, ଜୋରସେ କଚାଡ଼ି ଦେବ, ରଖିଦେବ, ସେଇଟା ଅଲଗା କଥା, ଛାଡ଼ିଯିବ, ସେଇଟା ଅଲଗା କଥା। ଯଦି ଏମିତି ଲଗାତାର ରହିବ ଦିନ ସାରା, ବହୁତ ଭାଇ ବୋରିଂ, ବହୁତ ତକଲିଫର ସମ୍ମୁଖୀନ। କୌଣସି କାମ ଦାମ ବି ଲୋକଙ୍କର ହେଇପାରିବନି କି ଓଦା ଓଦା ହେଇକି କି ବା କୁଆଡ଼େ ଯିବ, ଏଇସବୁ ଧନ୍ଦା। ତେଣୁକରି ମୋର କହିବାର ଉଦ୍ଦେଶ୍ୟ, ଆପଣ ଏଇ ଝିପଝିପ ବର୍ଷାରେ ଛତା, ରେନିକୋଟ୍ ପିନ୍ଧିକି ବାହାରକୁ ବାହାରନ୍ତୁ ଆଉ ଜମା ଖାଲିରେ ବି ବାହାରକୁ ବାହାରନ୍ତୁ ନାହିଁ। କାରଣ ଏ ପାଣିଟା ଆପଣଙ୍କ ଦେହରେ ପଡ଼ିଲା ପରେ, ଠିକ୍ ବର୍ଷା ସରିବା ସରିବା ହେଉଥିବ, ଆପଣଙ୍କୁ ଫିଭର ଆରମ୍ଭ ହେଇଯିବ, ଜ୍ୱର ଆରମ୍ଭ ହେଇଯିବ। ତାପରେ ସେ ଯେଉଁ ଜ୍ୱରଟି ହେବ, ସେ ବହୁତ ସିଭିୟର ଜ୍ୱର ହେବ। ଆପଣଙ୍କୁ 2-3 ଦିନ ତ ଘରେ ପକାଇବାଟା ଫାଇନାଲ। ତେଣୁକରି ସତର୍କତାର ସହିତ ନିଜେ ସତର୍କ ରହିବା ସହିତ ଆପଣଙ୍କ ପରିବାରକୁ ସତର୍କ ରଖନ୍ତୁ। ଏ ବର୍ଷାରୁ ଟିକେ ବଞ୍ଚିକି ରୁହନ୍ତୁ। ଆଉ ଏତିକି ଦେଲି ଗୋଟେ ଅନୁସନ୍ଧାନ ମୁକ୍ତ ସଚେତନତା ବାର୍ତ୍ତା। ତାପରେ ଏକ ଘଟଣାକୁ ନେଇକି ଆଲୋଚନା କରିବା ଆପଣମାନଙ୍କ ସହିତ। ବେଶୀ ଲଙ୍ଗ ଭିଡ଼ିଓ ଆଜି କରିବା ପାଇଁ ଚାହୁଁନି। ଏକ ସର୍ଟ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବି। ସେ ତଥ୍ୟର ମଧ୍ୟ ଆପଣମାନେ ସ୍ୱତନ୍ତ୍ର ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ ବୋଲି ଆଶା ଓ ବିଶ୍ୱାସ, ଭରସା ଅଛି। ଆଜି କହିବାର ଉଦ୍ଦେଶ୍ୟ, ବିଗତ 24 ବର୍ଷରେ ନବୀନ ବାବୁ ସରକାର ଗଠନ କରିଥିଲେ ଓଡ଼ିଶାରେ। 24 ବର୍ଷ ହେଲା ଶାସନ କରୁଥିଲେ ଆମ ଓଡ଼ିଶା ମାଟିକୁ। କିନ୍ତୁ ଆଜି 2024ରେ ତାହା ପରିବର୍ତ୍ତନର ଶେଷ ଛୁଇଁଲା, ଯେଉଁଟାକି ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ବର୍ତ୍ତମାନ କରେକ୍ସନ୍ ଚାଲିଛି। ଯେଉଁମାନଙ୍କର ଫୋର୍ ହ୍ୱିଲର ଗାଡ଼ି ଥିବ, ଯେଉଁମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଥିବେ ଆଉ ସରକାରୀ ଚାକିରିରେ କାମ କରୁଥିବେ, ସେମାନଙ୍କୁ ରାସନ କାର୍ଡ଼ରୁ ବାଛନ୍ଦ କରାଯିବ। ଏଇଟା ଯେଉଁଟା ସରକାର କରିଛନ୍ତି, ଏଇଟା ପରଫେକ୍ଟଲି କରିଛନ୍ତି। ଏଇଟା ଭଲ ନିର୍ଦ୍ଦେଶ, ମାନେ ଭଲ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପରେ ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ଅଛୁ। କାହିଁକି ନା ଏଭଳିଆ ପଦକ୍ଷେପ ନେବା ଦରକାର। କାହିଁକି ନା 24 ବର୍ଷ ହେଲା ଆମେ ଆଜ୍ଞା ଦେଖି ଆସୁଥିଲୁ ଯେ ବହୁତ ଲୋକ ସେମାନଙ୍କର ଗାଡ଼ି ଘୋଡ଼ା, କୋଟିପତି ଲୋକ ହେଇକି ବି ସେମାନେ ରାସନ କାର୍ଡ଼ ପାଉଥିଲେ। ଦେଖନ୍ତୁ, ଗୋଟେ ସାମାନ୍ୟ ଆମର ଯେଉଁ ଆହାର କେନ୍ଦ୍ର ବୋଲି ଗୋଟେ ଯୋଜନା ଥିଲା, ନବୀନ ବାବୁଙ୍କ ଅମଳରେ ସେ ଯୋଜନାଟି ସେ କାର୍ଯ୍ୟକାରୀ ହେଉଥିଲା। ଓଡ଼ିଶାରେ ପ୍ରତିଟି ବସଷ୍ଟାଣ୍ଡରେ ହେଉ, ପ୍ରତିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉ, ସବୁଠି ଗୋଟେ ଆହାର କେନ୍ଦ୍ର ବୋଲି ଗୋଟେ ଖାଇବା ଭାତ ଡାଲମା ଆଉ ଜଷ୍ଟ ଖଟା ଟିକେ ଦିଆ ହେଉଥିଲା। ବହୁତ ଆନନ୍ଦରେ ଲୋକ ଖାଉଥିଲେ ତାକୁ। କିନ୍ତୁ ଗରିବ ଗରିବା ଲୋକଙ୍କ ମାନଙ୍କର, ଯାହାର କିଛି କେହି ନଥିବେ, ଅତ୍ୟନ୍ତ ଗରିବ ଲୋକ ଯିଏ, ସେମାନେ ଖାଇବା ପାଇଁ, ସେମାନଙ୍କ ପାଇଁ ଯୋଜନା, ଏଇ ଯୋଜନା ହେଇଥିଲା। କିନ୍ତୁ କୋଟିପତି ଲୋକ BMW, ଅଡି କାର୍ ବି ସେ ଜାଗାରେ ଯାଇକି ଲାଗୁଥିଲା। ଚିନ୍ତା କରନ୍ତୁ ଆପଣ, ଆପଣ ଚିନ୍ତା କରନ୍ତୁ, କେଉଁ ଲେବୁଲର ଲୋକ ବର୍ତ୍ତମାନ କେଉଁ ତଳ ସ୍ତରକୁ ଖସିଗଲେ। ଆପଣମାନଙ୍କ ପାଖରେ ପଇସା ପତ୍ର, ଧନ ସମ୍ପତ୍ତି ସବୁ କିଛି ଅଛି। ଆପଣମାନେ ସରକାରୀ ଯୋଜନାରେ କେମିତି ବା ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତାହା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଓଡ଼ିଶା ମାଟିର ଲୋକ ହେଇ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଏଠି ବହୁତ ଲୋକ ଏମିତି ଗରିବ ଗୁରୁବା ଲୋକ ଅଛନ୍ତି, ଆଜି ବି ସେମାନଙ୍କର ରାସନ କାର୍ଡ଼ ନାହିଁ, ଆଜି ବି ସେମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି। କାହିଁକିନା ସେମାନଙ୍କର କିଛି ମାନେ ସେମାନେ ବହୁତ ଗରିବ ଲୋକ ଆଉ ବହୁତ ପାଠଶାଠ ବି ସେମାନେ ପଢ଼ିନାହାନ୍ତି, ବହୁତ ଅଶିକ୍ଷିତ ଲୋକ। ତେଣୁକରି ସେମାନଙ୍କର ତ କିଛି କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଔକାତ ଦରକାର ନା। ତେଣୁକରି ସେମାନଙ୍କର ସେଭଳିଆ ଔକାତ ନାହିଁ, ସେମାନେ କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ରୁ ବଞ୍ଚିତ, ସବୁ ସରକାରୀ ଯୋଜନାରୁ ବଞ୍ଚିତ ହେଇ ମଧ୍ୟ ଆଜି ଅବହେଳିତ ଅବସ୍ଥାରେ ସେମାନେ ଓଡ଼ିଶାରେ ବସବାସ କରୁଛନ୍ତି। ତାଙ୍କ ଉପରେ ପ୍ରଥମେ ତଦନ୍ତ କରିବା ଦରକାର, ପ୍ରଥମେ ତାଙ୍କ ଉପରେ ନଜର ରଖିବା ଦରକାର ସରକାରଙ୍କର, ଯେ ପ୍ରତିଟି ଲୋକ ଓଡ଼ିଶାରେ 4.5 କୋଟି ଲୋକଙ୍କ ମଧ୍ୟରୁ ଯେଉଁ ଲୋକମାନେ କି ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କରେ ଯେଉଁମାନେ ଯେଉଁମାନେ କି ମାନେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସବୁ ପଦବୀ, ସବୁ ଯୋଜନା ଯୋଗାଇ ଦିଆଯାଉ। ଏହା ହିଁ ଆମର ଆଜିର ଭିଡ଼ିଓରେ ମୋର ଗୋଟେ ଆପଣମାନଙ୍କ ସମ୍ମୁଖରେ ଏକ ସଂକ୍ଷିପ୍ତ ଭାବରେ ମତ ରହିଲା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତର ରଖିବେ, କାହିଁକି ନା କିଛି ଦିନ ତଳେ କିଛି ମୋର କିଛି ଚାଉଳ ଆଜ୍ଞା ଅନ୍ତର୍ଭୁକ୍ତ, ମାନେ ମୋର କିଛି ଚାଉଳ ବାଜ୍ୟାପ୍ତିରେ ଯାଇଥିଲା, ଯେଉଁଟାକି 2000 ମାନେ 2024 ତ ନୁହଁ, ଦୁଇ ମାନେ ନବୀନ ସରକାରଙ୍କ ଅମଳରେ ମିନିମମ୍ ମୁଁ ଯାହା ଦେଖିବାର 5 ବର୍ଷ କାଳ ମୁଁ ଭଲରେ ଚାଉଳ ଆଣିନି। କେଉଁ ମାସରେ 3 ମାସ, କେଉଁ କେଉଁ ବର୍ଷ 2 ମାସ 3 ମାସ ଚାଉଳ ଆଣିଥିବି, କେଉଁ କେଉଁ ବର୍ଷ 4 ମାସ ଚାଉଳ ଆଣିଥିବି, ଆଉ 6 ଆଉ 8 ମାସ ଚାଉଳ ବେକାର ଯାଇଥିବ। ଏମିତି ସବୁ ସିଚୁଏସନ୍ ଭିତରେ ମୋର ବହୁତ ଚାଉଳ ଆଜ୍ଞା ବାଜ୍ୟାପ୍ତିରେ ଯାଇଛି। କିନ୍ତୁ ବର୍ତ୍ତମାନ situation, one ration one nation ଯେଉଁଟା ସରକାର କରିଥିଲେ, ଯେଉଁଟା କରିଛନ୍ତି ବର୍ତ୍ତମାନ ମୋଦି ସରକାର, ତାହା ଘୋଷଣା କରିଛନ୍ତି ୱାନ୍ ରାସନ୍ ୱାନ୍ ନେସନ୍। ଆପଣ ଭାରତର ଯେକୌଣସି ଜାଗାରୁ ବି ଯାଇକି ଆପଣଙ୍କର ରାସନ ସାମଗ୍ରୀ ଉଠେଇ ପାରିବେ, ଯେହେତୁ ଆପଣଙ୍କ ରାସନ କାର୍ଡ଼ ପାଖରେ ଥିବା ଦରକାର, ଆଉ ତା ସହିତ ଆପଣ ରାସନ କାର୍ଡ଼ରେ ଆପଣଙ୍କର ନାଁ ଥିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ରାସନ କାର୍ଡ଼ ସହିତ ଲିଙ୍କ ଥିବା ଦରକାର, ଆଉ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର। ତେଣୁକରି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ରାସ୍ତା ମିଳିବ। ଆପଣ ଯେକୌଣସି ଜାଗାରୁ, ଯେକୌଣସି ଡିଲରଠୁ ଆପଣ ଯାଇକି ଆପଣଙ୍କର ରାସନ ସାମଗ୍ରୀ ଉଠାଇ ପାରିବେ। ଏହା ସରକାରଙ୍କର ଏକ ନିର୍ଦ୍ଦେଶାବଳୀ ରହିଛି। ଆପଣମାନେ ଏହା ଅନ୍ତର୍ଭୁକ୍ତ ହେଇପାରିବେ। ଆଶା, ବିଶ୍ୱାସ, ଭରସା। ଆଉ ନୂତନ ସରକାର ଯାହା କରିବା କଥା ତ କରୁଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୋଦିଜୀ ଆଉ ମୋହନ ସରକାରଙ୍କର, ମୋହନ ବାବୁଙ୍କର ଗୋଟେ ବଡ଼ ବଡ଼ ଫଟୋ ଲଗେଇ ମାନେ ବର୍ତ୍ତମାନ ସରକାର କ'ଣ କରୁଛନ୍ତି ମୁଁ କିଛି ତ ଜାଣିପାରୁନି। କିନ୍ତୁ ଆପଣମାନଙ୍କ ସମ୍ମୁଖରେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବହୁତ କିଛି କହିବା ପାଇଁ ଅଛି ମୋର, କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି କହିପାରୁନି। କାହିଁକି ସର୍ଟଲି ଗୋଟେ ଭିଡ଼ିଓ କରୁଛି, ଆଉ କାଲିର ଭିଡ଼ିଓରେ କିଛି ରାଜନୈତିକ ଆଲୋଚନା ପାଇଁ ମୁଁ ତୟାର ହେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣର ରାଜନୈତିକ କାହାଣୀକୁ ନେଇକି ମାନେ ଅନୁସରଣ କରିବି ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ। ଏହା ମୋର ମତ ରହିଲା। ଆପଣମାନେ ବର୍ତ୍ତମାନ କୁହନ୍ତୁ, ମୁଁ କେଉଁ ରୋଡ଼ରେ ଅଗ୍ରସର ହେଉଛି, ଏ ରୋଡ଼ର ନାଁଟି କ'ଣ କୁହନ୍ତୁ। ଆପଣ ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଆସିଥିବେ, ତାହେଲେ ଏ ରୋଡ଼ର ନାଁ ଆପଣ ନିଶ୍ଚୟ ଜାଣିଥିବେ। ତାହେଲେ ଏ ରୋଡ଼ର ନାଁ କୁହନ୍ତୁ ଆପଣ, ମୁଁ ବର୍ତ୍ତମାନ କେଉଁ ରୋଡ଼ରେ ଅଗ୍ରସର ହେଉଛି ଆଉ କେଉଁ ରୋଡ଼କୁ ଏଇନେ ବର୍ତ୍ତମାନ ଟ୍ରଷ୍ଟ କରିବି, ସେ ମଧ୍ୟ କହିବେ। କାହିଁକିନା ଓଡ଼ିଶାରେ ଯେହେତୁ ଆପଣ ଓଡ଼ିଶାର ଲୋକ, 30 ଜିଲ୍ଲାର ଲୋକ ଆଉ 147 ନିର୍ବାଚନ ମଣ୍ଡଳୀ ଲୋକ, ଏଇ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କର କାମ ଥାଏ। ତେଣୁକରି ସମସ୍ତେ ବି ଥରେ ଅଧେ ଆସିଥିବେ ଏଇ ଜାଗାକୁ, ଥରେ ଅଧେ ଏଇ ରୋଡ଼ରେ ଯାଇଥିବେ, ଜାଣିଥିବେ ଏ ରୋଡ଼ରେ କୀର୍ତ୍ତି କାରନାମା କ'ଣ। ତେଣୁକରି ଏ ରୋଡ଼ର ନାଁ ବି ମଧ୍ୟ ଲୋକଙ୍କର ମନରେ ଥିବ। ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ଆଜି ଯଦି ବି କେହି ଭୁବନେଶ୍ୱର ରାଜଧାନୀ, ରାଜ୍ୟ ରାଜଧାନୀକି ଆସୁଛନ୍ତି, ଏ ରୋଡ଼ର ବିଶେଷ ଜ୍ଞାନ କୁହନ୍ତୁ। ମୁଁ ଦେଖିବି ଯେ ଲୋକ ଆମ ଓଡ଼ିଶାରେ କେତେ ଜଣ ଲୋକ ଭୁବନେଶ୍ୱର ବିଷୟରେ ବେଶୀ ସେମାନଙ୍କର ଧାରଣା ଅଛି। ହେଲା, ଆଉ ବିଶେଷ କିଛି କହୁନି। ଆଜିର ଭିଡ଼ିଓକୁ ଏତିକିରେ ରଖୁଛି ଆଜ୍ଞା। ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ନମସ୍କାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ହେବେ, ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଏତିକି ମୋର ଅନ୍ତରରୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ରହିଲା। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ଜୟ ମା ଉଗ୍ରତାରା, ଜୟ ମା ତାରିଣୀ ବୁଢ଼ୀ। ସମସ୍ତଙ୍କୁ, ସାରା ସଂସାରବାସୀଙ୍କୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜିର ଦିନରେ ମୁଁ ଏତିକି ମହାପ୍ରଭୁଙ୍କ ପାଖରେ, ମା ତାରିଣୀ ପାଖରେ ବିନତି ଭରା ପ୍ରାର୍ଥନା କରୁଛି, ସାରା ସଂସାରର ମଙ୍ଗଳ ହେଲେ ଆମର ନିଜର ମଙ୍ଗଳ ହେବ ବୋଲି ସେ ଚିନ୍ତାଧାରା ଭିତରେ ସମସ୍ତେ ଚାଲିବା ଦରକାର। ଆଗାମୀ ଦିନରେ ଆପଣଙ୍କର ନିଜର ମଙ୍ଗଳ ହେବା ଦରକାର। ମଙ୍ଗଳ ହେବ ନିଶ୍ଚୟ, ଏହା ଆଶା, ବିଶ୍ୱାସ, ଭରସା ରଖନ୍ତୁ ଆପଣ ମହାପ୍ରଭୁଙ୍କ ଉପରେ। ନିଶ୍ଚୟ ଆପଣଙ୍କ ବିଚାରଧାରା, ଆପଣଙ୍କ ଚିନ୍ତାଧାରା ସଠିକ ବାଟରେ କାର୍ଯ୍ୟକାରୀ ହେବ। ଜୟ ଶ୍ରୀ ଜଗନ୍ନାଥ।